ଜୀବନ ଦେଇ ଦଣ୍ଡର ନିୟମ କହୁଛି ମୁଁ ଦଣ୍ଡକାରୀ ଦତ୍ତ ବଡ଼ କଠିନ ଅଟଇ ପ୍ରତାରମ୍ଭେ ସିଦ୍ଧି ହେବ ମନ୍ତ୍ର କହି ତାକୁ ତମେ ପିଲିବ ସେ ଯଜ୍ଞ ପବିତ୍ର ଅପବିତ୍ର ନ କରିବ। କଷାବସ୍ତ୍ର ପରିଧାନ କେବେ ନ ମାରିବ ଦୂଷିତ ସ୍ନାନ ଶରୀର ପବିତ୍ର ପାଇଁ ଥିବ ସାବଧାନ ଗୃହ ସଂସାର ଛାଡ଼ିବ ମାନ ପ୍ରସ୍ତ କରି ଦୀକ୍ଷା ଧରିବ ଶ୍ରୀ ତୈଳ ଆମିଷକୁ ମନରୁ ଯିବ। ସଂସ୍ଥାନେ ଅବା ମନ୍ଦିରେ ନଦୀ ତଟେ କିବା ତୋଟା ମାଳରେ ଦିନ କଟାଇବ କାଳୀଙ୍କୁ ଜପି ମନରେ ନିଶା ଦ୍ରବ୍ୟ ନ ଖାଇନ